ଜୁହାର ସବକେ, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ଚାଲ ତେନେ, ଆଜି ଆଉ ଡେରି କରିବା ନାହିଁ। ଆମର ଅଠର ଦେଉଳ ବିଷୟରେ ଗୋଟେ ଗୋଟେ ଜାଣିବା। ଯେତିକି ତ ଜାଣିଥିଲି କହିଦେଲି, ଆଉ ଗୋଟେ ଗୋଟେ ଜାଣିବା। ତ ଯେତିକି ଅଠର ଦେଉଳ ବିଷୟରେ ଜାଣିବି କହିବ ନା, ସେତିକି ଆହୁରି କମ୍ ନାଗିଆକେ। ନାଇଁ, ମୁଇଁ ଆହୁରି କିଛି ଜାଣିନାଇଁ ଭଳିଆକେ ନାଗିଆକେ। ଯେତିକି ରହସ୍ୟମୟୀ ଆମର ଅଠର ଦେଉଳ, ସେତିକି ତାର କାହାଣୀଟା ବି ସେତିକି ରହସ୍ୟ ହେଇକରି ରହିଯାଇଛି। ତ ଯେତିକି ମୁଇଁ କାହାଣୀ ମାଧ୍ୟମରେ ବୁଝିଛି, ସିଗା ଗୋଟେ ଗୋଟେ ତୁମର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଜଣେଇ ଦଉଛି। ଆଉ ତ ଚାଲ ଜାଣିବା। ତ ପ୍ରଥମ ତ କଥା କହିକି ଗେନେ, ଆମର ମାନବ ଦେଉଳଟା ଏଇଟା ତ ମଣିଷ ବନେଇଥିଲା ବୋଲି, ମାନେ ମାନବ ବନେଇଥିନି ବୋଲି ମାନବ ଦେଉଳ ନାଁ ରହିଲା। ବାକି ବାକି ଯେଉଁ ଆମର ଦେଉଳ ଗା, ସିଗା ତ ମାନେ ପ୍ରାକୃତିକ ଉପାୟରେ ତାର ତିଆରି ହେଇଛି। ଏଇଟା ସବିଏ ଦେଖିଛ, ଯେ ଜାଗାକୁ ଯାଇଥିଲ ଦେଖିଥିବ ନିହାତି ହେଲା। ସିଗା ବିଷୟରେ ବି ଜାଣିବା ଗୋଟେ ଗୋଟେ, କେ ଜାଗାରେ କିସ ରହସ୍ୟ ହେଇକରି ଥିଲା, ସିନାଗି ପୂଜା କରି ଆସିଛନ୍ତି ବୋଲି ସିଗା ବି ଗୋଟେ ଗୋଟେ ଜାଣିବା କାହାଣୀ ମାଧ୍ୟମରେ ହେଲା। କିସ ନାଇଁ ନା, କାହାଣୀ ମାଧ୍ୟମରେ ହିଁ ଏଇ ପୁରୁଣା କାଳିଆ ଜିନିଷ ଗା ଜାଣିକି ହେଉଛି ନା। ତ ସେ ଯେଉଁ ଆମର ମାନବ ଦେଉଳଟା, ସେଟା ଦେଖିଥିବ ଯେ ଆମର ବିନା ବାଟ ଦିଆ, ମାନେ ବିନା କବାଟ ଦିଆ ମନ୍ଦିର ଗୋଟି ବହୁତ ବଢ଼ିଆ ଦିଶଇ। ତୁମେ ଯାଇକରି ଶାନ୍ତିରେ ସେଠି ଧ୍ୟାନ କରିପାରିବ ବସିକରି। ତାର ଚାରିବାଟେ ଯେ ଜାଗାରେ ବସିକରି ତୁମେ ଧ୍ୟାନ କରିବ, କେଡ଼େ ଶାନ୍ତି ନାଗେ। ଆଉ ସେ ଜାଗାକୁ ପହଞ୍ଚିଲା ମାନେ ତୁମେ କେ ମାନେ କେ ଦୁନିଆକୁ ଗୋଟେ ଆସିଛି ଭଳିଆ ନାଗିଆକେ। ଯେମିତି ଆମେ ବାହାର ଦୁନିଆରେ ସବୁବେଳେ ଦହଗଞ୍ଜ ହେଇକରି ମରୁଛେ, କେତେବେଳେ ଘରର ସମସ୍ୟା ନେଇକରି, କେତେବେଳେ ବାହାର ସମସ୍ୟା ନେଇକରି, ଏମିତି ହେଇକି। କିନ୍ତୁ ସେ ଜାଗାକୁ ପହଞ୍ଚିକିନି କେତେ ଯେ ଶାନ୍ତି ନାଗୋଇ, ତୁମର ମାନେ ଜାଣିଥିବ। ଆଉ କିଛି କଥା ମନେ ପଡ଼ଇ ନାହିଁ, ଆଉ ପାଶୁରି ବି ଦେବ। ତୁମେ ଯାହା ଘରୁ ଭାବିକରି ଯାଇଥିବ ଯେ ମୁଇଁ ବୁଢ଼ାକୁ ଜଣେଇବି କି ବୁଢ଼ାକୁ ମାଗିବି ବୋଲି, ସେଟା ବି ପାଶୁରି ଦେଇଥିବନି। ଏମିତି ସେ ଜାଗା ମାନେ ବହୁତ ହି ଅଦ୍ଭୁତ କହିକି ଗେନେ। ତାରି ଭିତରେ ଆମର ମାନବ ଦେଉଳ ପଛଆଡ଼େ ଗୋଟେ ପୋଖରୀଟା ଅଛି, ଜାଣିଥିବ, ଜାଗା ଯାଇଥିଲ ଦେଖିଥିବ ନିହାତି। ସି ଦେଉଳଟାକୁ ତାର ନାଁ ରଖିଛନ୍ତି ମେଘନାଦ, ମେଘନାଦ ପୋଖରୀ ବୋଲି। ତ ସେଇ ମେଘନାଦ ପୋଖରୀର କିସ କାହାଣୀ, ସେଟା ଗୋଟେ ଜାଣିବା। କିସ ବିଶ୍ୱାସ ରହିଛି ସେ ପୋଖରୀରେ ଆମର ଲୋକମାନଙ୍କର, କିଏ କାଳରୁ ସେଠି ବି ବିଶ୍ୱାସ କରି କରି ଚଳି ଆସିଛନ୍ତି ଇନା ଯାଏଁ, ସେଟା ଗୋଟେ ଜାଣିବା। କହିକି କେନେ ସେ ବାଟେ କେହି ବଡ଼ାମ କି ବଡ଼ାମଣି ଯାଆନ୍ତି ନାହିଁ। ବିଶେଷ ଜାଣିଥିବ, ଦେଖି ବି ଥିବ, ସେ ବାଟେ କେହି ଯାଆନ୍ତି ନାହିଁ। ଆଉ ପୁରୁଣା କାଳିଆ ଲୋକମାନେ ମନା ବି କରନ୍ତି, ସେ ବାଟେ ଯିବ ନାହିଁ, କିଛି ଯାହା ଦେଖିନେ ନଭେଇବ ନାହିଁ, କିଛି ଆଣିବ ନାହିଁ, ପତ୍ର ବି ଗୋଟେ ଛିଣ୍ଡେଇବ ନାହିଁ। ଏଇଟା କହନ୍ତି ସବିଏ, ଶୁଣିଥିବ। ତ ସେଇ ପୋଖରୀର କାହାଣୀ କହିକି ଗେନେ, ଯେମିତି ଆମର ମାନେ ଘଞ୍ଚ ଜଙ୍ଗଲ ଭିତରେ ଯେତିକି ଦେଉଳ ରହିଛି, ସେ ଆମର ପବିତ୍ର ସ୍ଥାନ ଗୋଟେ ଗୋଟେ, ତାରି ଭିତରେ ସେଇ ପୋଖରୀଟା ବି ହେଉଛି ଆମର ପବିତ୍ର ସ୍ଥାନ କହିକି ଗେନେ, ତାରି ପାଣି ଆଣିକରି ଯଦି ବୁଢ଼ା ଉପରେ ଢାଳିନେ, ଭଲ ବର୍ଷା ହୋଇ ବୋଲି କହନ୍ତି। ଗୋଟେ ବିଶ୍ୱାସ ଅଛି, ଚାଷବାସ ଭଲ ହୋଇ ବୋଲି ଗୋଟେ ବିଶ୍ୱାସ ରହି ଆସିଛି ଇନା ଯାଏଁ। ଆଉ ଯଦି କିଏ ରୋଗ ବାଗ ହେଇଥିଆକେ, ତ ସେଇ ପାଣିରେ ଗାଧେଇନେ ରୋଗ ବାଗ ବି ଭଲ ହୋଇ ବୋଲି ଇଟା ବି ଗୋଟେ ବିଶ୍ୱାସ ଅଛି। ଆଉ ତାର୍ ସାଙ୍ଗେ ଆଉ ଗୋଟେ କିସ ବିଶ୍ୱାସ ଅଛି ନା, ସେଠି କହନ୍ତି ଆକାଳିଆ ନୁକଗା ସେଠି ଏମିତି ନୁହାର ସିଙ୍ଗିଡ଼ି ଅଛି, ବିଛେଇ ହେଇଛି ପୋଖରୀ ଭିତରେ, ପାଣି ଭିତରେ। କହନ୍ତି ସେଠି ଯାହା ଜିନିଷ ଦେଖେଇ ହାକେ, ସୁନା ଭଳିଆ ଝଲସିଆକେ, ତୁମେ କେବେ ବି ଦେଖିକରି ନଭେରେ ଯିବ ନାହିଁ ଆଣିକି ସୁନାଟା ବୋଲି, ସିଗା ଦେବତାକା ଦେଖେଇ ହୁଅନ୍ତି ବୋଲି କହନ୍ତି। ଆଉ ଯଦି ତୁମେ ନଭରେ ଆଣିକି ଯିବ, ସେଇଠି ଇଏ ଡୁବେଇମେ ବୋଲି କହନ୍ତି ଦେବତା। ସେଇନାଗି ସିଆଡ଼େ ଯିବ ନାହିଁ। କିସ ନାଇଁ ନା, ପୋଖରୀରେ ସିଙ୍ଗିଡ଼ି ଅଛି, ସିଙ୍ଗିଡ଼ିରେ ଟାଣି ନେମେ ବୋଲି ଗୋଟେ ଏଇଟା ଗୋଟେ ବିଶ୍ୱାସ ରହିଯାଇଛି ହେଲା। ତ ସେଇନାଗି ସିବାଟେ କାହାକି ବି ଛାଡ଼ନ୍ତି ନାହିଁ, ମନା କରନ୍ତି, କେହି ବି ଯାଆନ୍ତି ନାହିଁ ସିଆଡ଼େ। ଜାଣିଛନ୍ତି, ଜାଣୁକା ନୁକା ସବିଏ ଜାଣିଛନ୍ତି, ସେ ବାଟେ ଯାଆନ୍ତି ନାହିଁ ସେଇନାଗି। ତ ଏଇଭଳିଆ ବିଶ୍ୱାସ ରହିଆସିଛି ଆମର ଅଠର ଦେଉଳ ଭିତରେ। ତ ଯେତିକି ମନ୍ଦିର ଅଛି, ମନ୍ଦିର କହିନେ ଦେଉଳ ହେଲା, ଆମରି ଭାଷାରେ ଦେଉଳ। ତ ସେ ଦେଉଳ ଗାରେ ଏମିତି ସବୁ ରହସ୍ୟମୟୀ କାହାଣୀ ଅଛି, କହିନେ ସରିଆକେ ନାଇଁ। ତ ଏମିତି ଗୋଟେ ଗୋଟେ ଜାଣିବାକୁ, ପୁରୁଣା କାଳିଆ ବୁଢ଼ା ବୁଢ଼ିଆକୁ ଗୋଟେ ଗୋଟେ ପଚାରିବା, ବୁଝିବା ଆଉ ଏମିତି କଥାବାର୍ତ୍ତା ହେଇକରି ଜଣାଜୁଣି ହେବା। ଆଉ ତ ଭଲ ନାଗିଥିଆକେ ହେନେ, ଯିଏ ଦେଖୁଛ ମୋର ଭିଡ଼ିଓ କି ଶୁଣୁଛ ମୋର କଥା, ତ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ ରେ, ପାଶରିବ ନାହିଁ। ଚ୍ୟାନେଲଟାକୁ ଗୋଟେ ସେୟାର କରିଦେବ, ଯାହାକୁ ଏମିତି ଭିଡ଼ିଓ ବନା କରି ଦେଖିଆକେ ସବସ୍କ୍ରାଇବ୍ କରିକି ପାଶରିବ ନାଇଁ ରେ। ରହିଲି, ଜୟ ବଡ଼ାମ।